ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମୁଦ୍ରାରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ସୁନ୍ଦର ଟପିକ୍ରେ ଆଲୋଚନା କରିବା। ବର୍ତ୍ତମାନ ଟପିକ୍ ଚାଲିଛି କ'ଣ, ଗୀତା ସାର ଉପରେ। ତାହେଲେ ସବୁଦିନ ଯେମିତି ତିନିଟା ଟପିକ୍ ଉପରେ ଆମେ ଆଲୋଚନା କରୁ, ସେମିତି ଆଜି ମଧ୍ୟ ତିନିଟା ଟପିକ୍ ଉପରେ ଆମେ ଆଲୋଚନା କରିବା। ତାହେଲେ କେଉଁ କେଉଁ ଟପିକ୍ ସେଗୁଡ଼ା? ଯେତେବେଳେ ପ୍ରଥମ ଟପିକ୍ଟା ଶୁଣନ୍ତୁ, ଯେତେବେଳେ ଆପଣଙ୍କର ବୁଦ୍ଧି ମୋହରୂପୀ ପଙ୍କରୁ ପାର ହୋଇଯିବ, ସେ ସମୟରେ ଆପଣ ଶାସ୍ତ୍ରରେ କିମ୍ବା ଶୁଣିବା ଯୋଗ୍ୟ ବସ୍ତୁଠୁ ମଧ୍ୟ ବୈରାଗ୍ୟ ପାଇପାରିବେ। ଆଚ୍ଛା, ଦ୍ୱିତୀୟ ଲାଇନ୍ କ'ଣ? ବ୍ୟକ୍ତି ଯାହା ଚାହିଁବେ ତାହା ହୋଇପାରିବେ, ଯଦି ସେ ବିଶ୍ୱାସର ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତନ କରିବ ବା ଚିନ୍ତା କରିବ। ଆଚ୍ଛା, ଥାର୍ଡ ଲାଇନ୍ ଆମେ କ'ଣ ଆଲୋଚନା କରିବା? ମୋ ସମୟ ସମସ୍ତଙ୍କ ନାଶକ, ମୁଁ ଆସିଛି ଉପଭୋଗ କରିବା ପାଇଁ। ଆଚ୍ଛା, ଏଇ ତିନିଟା ଟପିକ୍ ଉପରେ ଆମେ ବହୁତ ଭଲ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ତାହେଲେ ସେ ଫାର୍ଷ୍ଟ ଟପିକ୍ରେ କ'ଣ କହୁଛନ୍ତି? ଯେତେବେଳେ ଆପଣଙ୍କର ବୁଦ୍ଧି ମୋହରୂପୀ ପଙ୍କରୁ ପାର ହୋଇଯିବ, ସେ ସମୟରେ ଆପଣ ଶାସ୍ତ୍ରରେ କିମ୍ବା ଶୁଣିବା ଯୋଗ୍ୟ ବସ୍ତୁଠୁ ମଧ୍ୟ ବୈରାଗ୍ୟ ପାଇପାରିବେ। ମାନେ କ'ଣ ସେ କହୁଛନ୍ତି? ସେ କହୁଛନ୍ତି ଯେ ଆପଣ ଲକ୍ଷ୍ୟ କରିଥିବେ, ସେ ଏକ୍ଚୁଆଲି କହିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ମୋହ ଅଛି ତାହେଲେ ଆପଣ ଶାସ୍ତ୍ରରେ ଯାହା ଲେଖା ହେଇଛି ବା ଆପଣ ଯେ ଅନ୍ୟ ଲୋକମାନେ ଯଦି ଆପଣ କିଛି କିଛି କହୁଛନ୍ତି, ସେଗୁଡ଼ା ଆପଣ ବୁଝିପାରିବେନି, ଆଉ ଆପଣଙ୍କର ବୈରାଗ୍ୟ ମଧ୍ୟ ପାଇପାରିବେନି, ମୁକ୍ତି ମଧ୍ୟ ପାଇପାରିବେନି। ମୋହ, କେବଳ ମାତ୍ର ମୋହ ଯଦି ଅଛି, ସେ କହୁଛନ୍ତି ମୋହ ରୂପ ଏକ ପଙ୍କ ଯଦି ଆପଣଙ୍କଠୁ ଚାଲିଗଲା, ଯଦି ଆପଣ ତାଠୁ ପାର ହେଇଗଲେ, ଏଇ ପଙ୍କଠୁ ଉଦ୍ଧାର ପାଇଗଲେ, ତାହେଲେ ଆପଣଙ୍କୁ ଯାହା ଶାସ୍ତ୍ରରେ ଲେଖା ହେଇଛି ତାହା ଆପଣ ଭଲ ଭାବରେ ବୁଝିପାରିବେ, କିମ୍ବା ସପୋଜ୍ କେହି କିଛି କହୁଛନ୍ତି ତାକୁ ମଧ୍ୟ ଆପଣ ଭଲ ଭାବରେ ବୁଝିପାରିବେ, କିମ୍ବା କୌଣସି ଘଟଣା ଆପଣଙ୍କ ସହିତ ହେଲା କିମ୍ବା ଅନ୍ୟ କାହା ସହିତ ହେଲା, ସେ ଘଟଣାରୁ ମଧ୍ୟ ଆପଣ କିଛି ନା କିଛି ଶିଖିପାରିବେ। ହଁ, ତା ଭିତରେ ଥିବା ଜ୍ଞାନକୁ ଆପଣ ପାଇପାରିବେ, କେବଳ ମାତ୍ର ମୋହରୁ ବାହାରିଲେ। ତାହେଲେ ମୋହଟା କ'ଣ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ? ତ ମୋହଟା କ'ଣ ପୁଣି ଦେଖନ୍ତୁ, ମୋହ ମାନେ ହେଉଛି ମାନେ ମୁଁ ଯାହା ମୁଁ ସେଇଆ, ତା ଛଡ଼ା ମୁଁ ଯଦି ମୋତେ ଅନ୍ୟ କିଛି ଭାବୁଛି ସେଇଟା ହେଉଛି ମୁଁ। ସତକଥା ହେଉଛି ମୁଁ ହେଉଛି ଆତ୍ମା। ଆତ୍ମା କ'ଣ? ଆତ୍ମା ହେଉଛି ପରମାତ୍ମାଙ୍କର ଗୋଟେ ଅଂଶ ଆପଣ କହିପାରିବେ, ହେଲା, ତାକୁ ଆତ୍ମା କୁହାଯାଏ। ଆଚ୍ଛା, ମୁଁ ଯଦି ତା ଛଡ଼ା ମୁଁ ଯଦି ନିଜକୁ ଭାବିବି ମୋ ଶରୀର ବା ମୁଁ ଘର, ବହୁତ ଲୋକ ମୋର ଘର ବି କୁହନ୍ତିନି, ଆପଣ ଯେତେବେଳେ ଜିନିଷକୁ ମୋର କହିବେ ସେଇଗୁଡ଼ା ବି ମୋହ, ମନେ ରଖନ୍ତୁ, ମୋ ଘର, ମୋ ଗାଡ଼ି, ମୋ ସ୍ତ୍ରୀ, ମୋ ପିଲା, ମୋ ମା, ମୋ ବାପା, ମୋ ଏଜୁକେସନ୍ କ୍ୱାଲିଫିକେସନ୍, ମୋର ଚାକିରି, ମୋର ଟଙ୍କା, ମୋର ସବୁ ପ୍ରପର୍ଟି, ହଁ, ଏଗୁଡ଼ା ସବୁ ମୋର, ବା ମୋ ଦେଶ, ହଁ, ଏଗୁଡ଼ା ସବୁ ଆପଣ ଯେତେ ମୋର ବୋଲି ଭାବୁଛନ୍ତି, ହଁ, କିଛି ଦିନ ପରେ କ'ଣ ହବ, ସେ ମୋରଟା ମୁଁ ହିଁ ହେଇଯିବି। ଆପଣ ଲକ୍ଷ୍ୟ କରିବେ, କିଛି ଦିନ ପରେ ମୋରଟା ମୁଁ ହିଁ ହେଇଯିବି ଆପଣ। ମାନେ ଆପଣଙ୍କର ଗୋଟେ ଗାଡ଼ିରେ ସପୋଜ୍ ଗୋଟେ କିଏ ଆସିକି ବାଡ଼େଇଦେଲା, ଡେଣ୍ଟ ଲାଗିଗଲା, ଆପଣଙ୍କୁ ଫିଲ୍ ହବ ଯେ ମୋ ଦେହରେ ହିଁ ଡେଣ୍ଟ ଲାଗିଗଲା। ଆପଣ କାନ୍ଥରେ ସପୋଜ୍ କିଏ ଗୋଟେ ସ୍କ୍ରାଚ୍ କରିଦେଲା, କିଛି ଗୋଟେ ଆଣିକି ଲେଖିଦେଲା, ଆପଣଙ୍କୁ ଲାଗିବ ଯେ ମୋ ଉପରେ ହିଁ ଲେଖିଦେଲା, ହେଲା, ମାନେ ଅନ୍ୟ ଜିନିଷ ଗୁଡ଼ା, କିନ୍ତୁ ମୋହ ବଶତଃ ଆପଣ ଯେହେତୁ ଫସିଯାଇଛନ୍ତି, ସେଥିପାଇଁ ଆପଣଙ୍କୁ ଲାଗିବ ଯେ ଏଇଟା ମୁଁ ହିଁ, ମୋ ସହିତ କାହିଁକି ଖରାପ ବ୍ୟବହାର କଲା, କିନ୍ତୁ ସେ ଶରୀର ସହିତ ଖରାପ ବ୍ୟବହାର କରିଥିବ, ସେ କି ଶରୀର ଦେହ ଖରାପ ହେଇଛି, ଆପଣ କହିବେ ମୋ ଦେହ ଖରାପ ହେଇଛି, କି ଶରୀରକୁ କିଏ ପ୍ରଶଂସା କଲା, ଆପଣ କହିବେ ମୋତେ ପ୍ରଶଂସା କଲା, ଶରୀରକୁ କିଏ ନିନ୍ଦା କଲା, ଆପଣ କହିଲେ ମୋତେ ନିନ୍ଦା କଲା, କିଛି ଆପଣ ଲାଇଫରେ କିଛି ଲସ୍ ହେଲା, କହିବେ ମୋର ଲସ୍ ହେଇଗଲା। ସୋ ସିଏ କହୁଛନ୍ତି ଏଇ ଥଟ୍ ପ୍ରୋସେସ୍ଟାକୁ ରୁ ଏଇ ଥଟ୍ ପ୍ରୋସେସ୍ରୁ ଯିଏ ପାର ପାଇଯାଏ ବା ଏଇ ପଙ୍କରୁ ଯିଏ ପାର ପାଇଯାଏ, ମୁଁ ଆଉ ମୋର ଭିତରେ ବହୁତ ଡିଫରେନ୍ସ ଅଛି, ମୁଁ କିଏ ଆପଣ, ମୁଁ ମାନେ ଶରୀର ବି ଆପଣ ନୁହେଁ, ଶରୀରଟା ଆସେ ଯାଏ, ଆପଣ ଆତ୍ମା ଆପଣ ସବୁବେଳେ ଥାଆନ୍ତି। ହଁ, ଯେମିତି ଆପଣଙ୍କ କାନ୍ଥରେ ଇଲେକ୍ସନ୍ ଟାଇମ୍ରେ ସପୋଜ୍ କେହି ଜଣେ ଆସିକି ଗୋଟେ କାଗଜ ଚିପକେଇ ଦେଇକି ଚାଲିଗଲେ, କୌଣସି ପାର୍ଟିର ଗୋଟେ ବିଜ୍ଞାପନ ତାଙ୍କ ପାର୍ଟିରେ ଭୋଟ୍ ଦେବା ପାଇଁ ଆପଣ କାନ୍ଥରେ ଲଗେଇ ଦେଇଛନ୍ତି ଆଉ। ଆଚ୍ଛା, ଆପଣ ଦେଖିଲେ କହିଲେ ଆରେ ହେଇ ଇଏ କି ପାର୍ଟି ଲୋକ ଆସିକି ଲଗେଇ ଦେଇଛନ୍ତି, କାଗଜଟା ଅଠା ମାରିକି ଆପଣ ସେ କାଗଜଟାକୁ ପୁଣି ନେଇକି ଫିଙ୍ଗିଦେଲେ ବାହାରେ,
ତାକୁ ବାହାର କରିଦେଲେ କାନ୍ଥରୁ। ଏଇ ଘଟଣାକୁ ଟିକେ ଭଲ କରି ବୁଝନ୍ତୁ। ଘଟଣା ହେଉଛି ଏ କାଗଜଟା ହେଉଛି ଆପଣଙ୍କ ଶରୀର, ଆଉ କାନ୍ଥଟା ହେଉଛି ଆପଣଙ୍କ ଆତ୍ମା। ଆତ୍ମା ଆଗେ ବି ଥିଲା, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ବି ରହିବ। ଏ ଶରୀରଟା କିଛି ସମୟ ଆଗେ ଆସିଥିଲା, ପୁଣି କିଛି ସମୟ ପରେ ଚାଲିଯିବ। ପାଣି ଫୋଟକା ଆଜ୍ଞା, ପାଣି ଫୋଟକା, କିଛି ପାଣି ଫୋଟକା ସାଙ୍ଗେ ସାଙ୍ଗେ ଫୁଟିଯାଏ, କିଛି ପାଣି ଫୋଟକା କିଛି ସମୟ ରହିଥାଏ। ଠିକ୍ ସେମିତି ଆପଣଙ୍କ ଶରୀର କିଛି ସମୟ, କିଛି ଲୋକ ଅଳ୍ପ ବୟସରେ ମରିଯାଆନ୍ତି, କିଛି ଲୋକ ବେଶୀ ସମୟ ରୁହନ୍ତି, କିନ୍ତୁ ସବୁ ଫାଟିବ। ସୋ ଯେଉଁଟା ଆପଣ ନିଜେ ରିଆଲିଟିରେ ସେଟା କେବେ ଫାଟିବନି, ତାର ଖୁସି ତାର ମଜା ଆପଣ ଯେତେବେଳେ ନେବାକୁ ଆରମ୍ଭ କରିବେ ସେତେବେଳେ ଆକ୍ଚୁଆଲି ଶାସ୍ତ୍ରରେ କ'ଣ ଲେଖା ହେଇଛି ଆପଣ ବୁଝିପାରିବେ, କିମ୍ବା କୌଣସି ଲୋକ ଆପଣଙ୍କୁ କିଛି ଗୋଟେ ପ୍ରବଚନ ଦେଲେ, କିଛି ବି କହିଲେ ଆପଣ ବୁଝିପାରିବେ, କିମ୍ବା କୌଣସି ସିଚୁଏସନ୍ ଆସିବ ସେ ସିଚୁଏସନ୍ରେ ଆପଣ ମଧ୍ୟ ବହୁତ କିଛି ଶିଖି ଯାଇପାରିବେ, ଆଉ ଏଇଗୁଡ଼ାରୁ ଆପଣଙ୍କୁ ବୈରାଗ୍ୟ ମଧ୍ୟ ଆସିଯିବ, ଆପଣ ମୋକ୍ଷ ମଧ୍ୟ ପାଇଯିବେ, ଏଇ କଥା ସେ କହୁଛନ୍ତି। ଆଚ୍ଛା ସେକେଣ୍ଡ କଥା କ'ଣ କହୁଛନ୍ତି, ବ୍ୟକ୍ତି ଯାହା ଚାହିଁବେ ତାହା ହୋଇପାରିବେ, ଯଦି ସେ ବିଶ୍ୱାସର ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତନ କରନ୍ତି। ଆଚ୍ଛା ଏଠି କ'ଣ କୁହାଯାଉଛି, ସିଏ କହୁଛନ୍ତି ଯେ ଆପଣ ଯାହା ଚାହିଁବେ ତାହା ପାଇପାରିବେ, ହେଲା, କିନ୍ତୁ କେମିତି? ସେ କହୁଛନ୍ତି ଏମିତି ଯେ ଆପଣ ଯଦି ଲଗାତାର ନନ୍ଷ୍ଟପ୍ ସେ ବିଷୟରେ ଆପଣ ଚିନ୍ତା କରିବେ, ହେଲା, ସେ ଏଇ କଥା କହୁଛନ୍ତି। ସେ କହୁଛନ୍ତି ବିଶ୍ୱାସର ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତା ଯଦି ଆପଣ କରିବେ, ବ୍ୟକ୍ତି ଯାହା ଚାହିଁବେ ତାହା ମଧ୍ୟ ପାଇପାରିବେ। ସେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି, ସିଏ କହିବାକୁ ଚାହୁଁଛନ୍ତି ଯେ ଆପଣ କଣ୍ଟିନ୍ୟୁଅସ୍ଲି ଯେଉଁ ଜିନିଷକୁ ଚିନ୍ତା କରୁଛନ୍ତି ସେଇଟା ଆପଣ ପାଇପାରିବେ, ଯାହା ଆପଣ ଇଚ୍ଛା କରିବେ ସେଇଟା ପାଇପାରିବେ, କିନ୍ତୁ ପ୍ରକୃତି ଅନୁସାରେ। ଆପଣ ସପୋଜ୍ ଆପଣଙ୍କ ମାନେ ଆକ୍ଚୁଆଲି ହୁଏ କ'ଣ, ଗୋଟେ ମଣିଷ ଯାହା ହେବ ତା ଭବିଷ୍ୟତରେ, ହଁ, ସେଇ ରିଲେଟେଡ୍ ମଞ୍ଜି ଭଗବାନ ଆସି ତାଙ୍କର ହୃଦୟରେ ବୁଣି ଦେଇକି ଯାଆନ୍ତି। ସାନ ଦିନରୁ ତାଙ୍କୁ ସେଇ ଜିନିଷ ହିଁ କରିବାକୁ ଭଲ ଲାଗେ, ସେଇ ଜିନିଷ ହିଁ ଟିଭିରେ ଦେଖିବାକୁ ଭଲ ଲାଗେ, ସେଇ ଜିନିଷ ଲୋକମାନଙ୍କ ସହ କଥା କହିବାକୁ ଭଲ ଲାଗେ, ସେଇ ରିଲେଟେଡ୍ ବହି ପଢ଼ିବାକୁ ଭଲ ଲାଗେ। ସୋ ସେ ଯଦି ତାର ପ୍ରକୃତି ଅନୁସାରେ ସେ ଚିନ୍ତା କଲା ସମଥିଙ୍ଗ କିଛି ଗୋଟେ, ଲଗାତାର ଭାବରେ ଚିନ୍ତନ କରିଯାଉଛି ସେଇ ଟପିକ୍ରେ, ଯଦି ବାର ବାର ସେଇ ଟପିକ୍ରେ ହିଁ ଚିନ୍ତା କରୁଛି, ତା ମାନେ କିଛି ନା କିଛି ଡେଭଲପ୍ ହେଉଛି। ଦେଖନ୍ତୁ ଚିନ୍ତା ପୁଣି ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପ୍ରକୃତି ବଶ ଚିନ୍ତା, ଗୋଟେ ହେଉଛି ଅପ୍ରାକୃତିକ ଚିନ୍ତା। ଯେଉଁଟା ପ୍ରକୃତି ବଶ ଚିନ୍ତା ସେଇଟା ସକ୍ସେସ୍ ହେବ, ଯେଉଁଟା ଅପ୍ରାକୃତିକ ଚିନ୍ତା ସେଇଟା ସକ୍ସେସ୍ ହୁଏନି ନର୍ମାଲି। କାରଣ ଯେଉଁଟା ପ୍ରକୃତି ବଶରେ ଚିନ୍ତା ଆପଣ ସେଇଟା ଆପଣ ରେଗୁଲାର ରିପିଟେଡ଼ଲି କରିଯିବେ, ଆପଣ ଜାଣିବି ନାହାନ୍ତି ଯେ ଏଇ ଟପିକ୍ରେ ଏତେ ଇନଫର୍ମେସନ୍ ଆପଣ ପାଖରେ ଅଛି ବା ଏତେ ସ୍କିଲ୍ ଅଛି, ହଁ, ଆପଣ ଜାଣିବି ପାରିବେନି, କିନ୍ତୁ ଅନ୍ୟ ଲୋକମାନଙ୍କୁ ଆପଣ ଯେତେ ଲକ୍ଷ୍ୟ କରିବେ ସେତେବେଳେ ଆପଣ ଜାଣିପାରିବେ ହଁ ଏଇ ଟପିକ୍ରେ ମୋର ଟିକେ ବେଶୀ ନଲେଜ୍ ଅଛି। କିନ୍ତୁ ଯେତେବେଳେ ଅପ୍ରାକୃତିକ ବିଷୟରେ ଆପଣ କୌଣସି ଚିନ୍ତା କରିବାକୁ ଆରମ୍ଭ କରିବେ, ସେ ଚିନ୍ତାଟା କେମିତି ହେବ, ହେବ କି ନ ହେବ, ସକ୍ସେସ୍ ମିଳିବ, ଦୁଇ ପଇସା ଆସିବ, ବା ମୋତେ ଫେମ୍ ମିଳିବ, ବା ମୋତେ ନାଁ ମିଳିବ, ରେକଗ୍ନାଇସନ୍ ମିଳିବ କି ନ ମିଳିବ, ଏଗୁଡ଼ା ସବୁ ଆପଣ ଚିନ୍ତା ଚିନ୍ତା ଭିତରେ ଆସିଯିବ, ମାଇନସ୍ ବି ଆସିଯିବ, ପ୍ଲସ୍ ଆସିବ, ପ୍ଲସ୍ ଆସିବ, ମାଇନସ୍ ଆସିବ, କାମଟା ଆଗକୁ ବଢ଼ିବନି, ଆଉ ଆପଣ ସେ କାମଟା ଆଗକୁ ବଢ଼େଇ ମଧ୍ୟ ପାରିବେନି। ବହୁତ ଗୁଡ଼ା ଜିନିଷ ଗୋଟେ ୟଙ୍ଗ ପିଲା ମୁଣ୍ଡରେ ରଖିଥାଏ, କିନ୍ତୁ ସେ ସବୁଗୁଡ଼ା ସେ କରିପାରେନି, କାହିଁକି ଫେଲୁଅର ଡର ଆସିଯାଇଥାଏ, ମୁଁ ଏଇଟା ପାରିବିନି, ହଁ, ବା ମୁଁ ଗଲେ ମୋ ପଇସା ବୁଡ଼ିଯିବ, ବା ମୋ ସମୟ ନଷ୍ଟ ହୋଇଯିବ, ହଁ, ବା କମ୍ପିଟିସନ୍ ବେଶୀ ଅଛି। କିନ୍ତୁ ସେଇ ଜିନିଷରେ କିଛି ଲୋକ ସକ୍ସେସ୍ ପାଉଛନ୍ତି, କି ସେଇ ଜିନିଷରେ କିଛି ଲୋକ ପଢ଼ୁଛନ୍ତି ଯାହାଙ୍କର ପ୍ରକୃତି ଏଇ ଷ୍ଟାଇଲ୍ରେ ହିଁ ଅଛି, ହଁ, ତାଙ୍କ ପ୍ରକୃତି ହିଁ ଏଇଆ କରିବା ପାଇଁ ତାଙ୍କୁ ଟ୍ରେଣ୍ଡ କରି ରଖିଛି ସାନ ଦିନରୁ, ତାଙ୍କ ପାଖରେ ସବୁଠୁ ବେଶୀ ନଲେଜ୍, ସବୁଠୁ ବେଶୀ ଇନଫର୍ମେସନ୍, ସବୁଠୁ ବେଶୀ ହାର୍ଡ଼ୱାର୍କ, ସେମାନେ ଏଇ ଟପିକ୍ରେ ହିଁ କରିପାରିବେ। ସେମାନେ ଆଉ ଭବିଷ୍ୟତକୁ ଅନାନ୍ତିନି ଯେ ମୁଁ ଏଇଥିରେ ପଇସା ଖଟେଇବି ବା ସମୟ ଖଟେଇବି ତାହେଲେ ମୋତେ ଲାଭ ହେବ କି କ୍ଷତି ହେବ, ସେମାନେ ଏଇଟାକୁ ଦେଖନ୍ତିନି, ସେମାନେ ସେଇ ବିଷୟରେ ହିଁ କରିଯାଆନ୍ତି, ନାଇଁ ମୋତେ ମୋ ପ୍ରକୃତି ମୋତେ କହୁଛି ଏ ବିଷୟ କରିବା ପାଇଁ ମୁଁ କରୁଛି। ସେ ଏଠୁ ଗୋଟେ ଜିନିଷ ଆଉ ଗୋଟେ ଲକ୍ଷ୍ୟ କରିବା ଯେ ଭଗବାନ ତ କହୁଛନ୍ତି ଯେ ତମେ କେବଳ କର୍ମଟା ତମ ହାତରେ ଅଛି, ଫଳ ତମ ହାତରେ ନାହିଁ। ଯଦି ଆପଣ ପ୍ରକୃତି ବଶରେ ନେଇକି ଏଇ କାମଟା କରିବେ ତାହେଲେ ଫଳଟା ସକ୍ସେସଫୁଲ ହେବ, କିନ୍ତୁ ଯଦି ଆପଣ ଅପ୍ରାକୃତିକ ହେଇକି ଏଇ କାମଟା କରିବେ ସକ୍ସେସ
ହେବା ସମ୍ଭାବନା ବହୁତ କମିଯାଇଥାଏ। କାରଣ ଆପଣ ଦୁଇ ପାଦ ଆଗକୁ ବଢ଼ୁଛନ୍ତି ପଜିଟିଭରେ, ତିନି ପାଦ ପଛକୁ ଯାଉଛନ୍ତି ନେଗେଟିଭରେ। ନାଇଁ ହବନି, ମୋ ଦ୍ୱାରା ହବନି, ବହୁତ ଲୋକ ଅନସକ୍ସେସଫୁଲ ହେଇଗଲେ, କାଳେ ପଇସା ବୁଡ଼ିଯିବ, କାଳେ ମୋର ସମୟ ବୁଡ଼ିଯିବ, ମୋ କ୍ୟାରିୟର ନଷ୍ଟ ହେଇଯିବ, ଆଗ ପଛ ହେବେ। କିନ୍ତୁ ପ୍ରକୃତି ଯଦି ଆପଣଙ୍କୁ ଏଇଟା କରିବା ପାଇଁ ବାଧ୍ୟ କରୁଛି ବା ଆପଣଙ୍କ ଇଚ୍ଛା ପ୍ରବଳ ହେଉଛି, ତାହେଲେ ଆପଣ ସକ୍ସେସଫୁଲ ପାଇଯିବେ। କିନ୍ତୁ ନନ୍ଷ୍ଟପ୍ ଲଗାତାର ପ୍ରତ୍ୟେକ ଦିନ ରିପିଟେଡ଼ଲି ରେଗୁଲାରଲି କିଛି ନା କିଛି ଡେଭଲପମେଣ୍ଟ ଗ୍ରୋଥ ଏଇ ଟପିକ୍ରେ କରନ୍ତୁ। ଆଉ କେବଳ ଚିନ୍ତା କରନ୍ତୁନି, ଆପଣ ଶୁଣନ୍ତୁ, ଯଦି ଗୋଟେ କ୍ୱିଣ୍ଟାଲ ଚିନ୍ତା କରିବେ ତାଠୁ ବେଟର ଯେ ଗୋଟେ କେଜି କାମ କରିବା ମଧ୍ୟ ହେଲା। ସେ ଏଠି ଏଇ କଥା କହୁଛନ୍ତି। ଆଚ୍ଛା, ତାପରେ ସେ ଆଉ ଆଉ କେଉଁ ଟପିକ୍ରେ ଆଲୋଚନା କରିବା? ଆଉ ଲାଷ୍ଟ ଟପିକ୍ ହେଉଛି ମୋ ସମୟ ସମସ୍ତଙ୍କର ନାଶକ, ମୋ ଆସିଛି ଉପଭୋଗ କରିବା ପାଇଁ। ୟା ମାନେ କ'ଣ? ଏମାନେ ବହୁତ ସିମ୍ପଲ, ସେ କହୁଛନ୍ତି ମୁଁ ହେଉଛି ସମୟ। ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ସପୋଜ୍ ଏଇନେ ଗୋଟେ ପିଲା ଜନ୍ମ ହେଲା, କୌଣସି ପିଲା ଗୋଟେ ଆଜି ଡେଟ୍ରେ କୌଣସି ହସ୍ପିଟାଲରେ ଜନ୍ମ ହେଲା, ଆଉ ଗୋଟେ ବର୍ଷ ପରେ ତାର ଗୋଟେ ଏକ ବର୍ଷ ଆମେ କରିବା, ଦୁଇ ବର୍ଷ ପରେ ଦ୍ୱିତୀୟ ବର୍ଷର ବାର୍ଥଡ଼େ ସେଲିବ୍ରେଟ୍ କରିବା, ତିନି ବର୍ଷ ପରେ ତିନି ବର୍ଷର ବାର୍ଥଡ଼େ ସେଲିବ୍ରେଟ୍ କରିବା, ଏମିତି ସେଲିବ୍ରେଟ୍ କରିକରି ଯିବା। ଆକ୍ଚୁଆଲି ତାର ବୟସ ବଢ଼ୁଛି ନା କମୁଛି? ସତସତିଆ କହିଲେ ଆମେ କହୁଛେ ତା ବୟସ ବଢ଼ି ବଢ଼ି ଯାଉଛି, କିନ୍ତୁ ଆକ୍ଚୁଆଲି ତା ବୟସ କମି କମି ଯାଉଛି। ତା ନିଶ୍ୱାସ ବଢ଼ି ବଢ଼ି ଯାଉଛି ନା କମି କମି ଯାଉଛି? ଆମେ କହୁଛେ ତା ନିଶ୍ୱାସ ବଢ଼ି ବଢ଼ି ଯାଉଛି, ନାହିଁ ତା ନିଶ୍ୱାସ କମି କମି ଯାଉଛି, ତା ଶରୀରଟା ବଢ଼ି ବଢ଼ି ଯାଉଛି ବୋଲି ଆମେ କହୁ। ଆକ୍ଚୁଆଲି ଭଲ କିରି ଦେଖିଗଲେ ଗୋଟେ ସେଲ୍, ସେ ତା ଲାଇଫ୍ ଟାଇମ୍ରେ ହୁଏତ 50-60 ଥର ହିଁ ସେ ବିଭାଜିତ ହେଇପାରିବ, ତାଠୁ ବେଶୀ ନୁହେଁ। ଆଉ ପ୍ରତ୍ୟେକ କିଛି ମାସରେ ଆମ ବଡିରେ ନୂଆ ସେଲ୍ ଆସିଯାଏ, ପୁରୁଣା ସେଲ୍ ମରିଯାଆନ୍ତି। ଠିକ୍ ସେମିତି ଗୋଟେ ପିଲା ଯଦି ଆଜି ଜନ୍ମ ହେଉଛି, ତା ସେଲ୍ ବି ମରିବା ଆରମ୍ଭ କରିଛି। ସେ ସେଲ୍ ଦୁଇ ଭାଗରେ ବିଭକ୍ତ ହେଇଯିବ, ଗୋଟେ ଭାଗ ମରିଯିବ, ଆଉ ଗୋଟେ ଭାଗ ବଞ୍ଚିବ, ହେଲା। ସୋ ସିଏ ଆକ୍ଚୁଆଲି ମରିବା ପ୍ରୋସେସ୍ରେ ହିଁ ଅଛି। ସୋ ତା ଜୀବନଟା ବଢ଼ୁନି, ତା ଜୀବନଟା କମି କମି ଯାଉଛି। ସୋ ଏଇ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଆମେ ଯେହେତୁ ସଂସାରରେ ଜନ୍ମ ନେଇଛୁ, ଆମ ଶରୀର ଅଛି, ଆମକୁ କିଛି ସମୟ ମିଳିଛି। ଜନ୍ମ ନିଶ୍ୱାସରୁ ମୃତ୍ୟୁ ଶେଷ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ଏଇଟା ହେଉଛି ଆମ ଜୀବନ। ଜନ୍ମ ନିଶ୍ୱାସରୁ ମୃତ୍ୟୁ ନିଶ୍ୱାସ ପର୍ଯ୍ୟନ୍ତ ଏଇଟା ହେଉଛି ଆମ ଜୀବନ, ଯେଉଁଟାକି ସରି ଯାଉଛି। ସଂସାର ମାନେ ସରଇତି ସାର, ମାନେ ଯାହା ସରି ଯାଉଛି ତାକୁ ସଂସାର କୁହାଯାଏ। ସେ ଶରୀର ହଉ, ସମୟ ହଉ, ସମୟ ମଧ୍ୟ ସରି ଯାଉଛି, ସମୟ ବଢ଼ି ବଢ଼ି ଯାଉନି। ସମୟ ବହୁତ ବଡ଼ ଧନ, ଯାହାକି ଜୀବନରେ ମାନେ ନନ୍ଷ୍ଟପ୍ ଖସି ଯାଉଛି ଆମ ହାତରୁ। ସୋ ସେ ଆକ୍ଚୁଆଲି ଏଇଠି କହୁଛନ୍ତି ମୁଁ ହେଉଛି ସମୟ, ମାନେ ମୁଁ ହେଉଛି ଭାରି ପ୍ରିସିୟସ୍। କେତେବେଳେ ମୁଁ ଖସିଯିବି, ଆଉ ରେଗୁଲାର ମୁଁ ଖସୁଛି, ରେଗୁଲାର ମୁଁ କମି କମି ଯାଉଛି। ସେ ଏଇଠି କହୁଛନ୍ତି ମୁଁ ହେଉଛି ରେଗୁଲାର ଖତମ ହେଇଯାଉଛି, ବା ଏଇ ଶରୀରଟା ଆପଣ ଯଦି ଦେଖିବେ ରେଗୁଲାର ଖତମ ହେଇଯାଉଛି, ଆପଣ ଶରୀର ରେଗୁଲାର ସରିସରି ଯାଉଛି। ଆଉ ଯେଉଁ ଜନ୍ମରୁ ମୃତ୍ୟୁ ଭିତରେ ଆପଣଙ୍କର ଯେଉଁ ଜୀବନଟା ବଞ୍ଚିବେ, ଆପଣ ତ ଜାଣିନାହାନ୍ତି କେତେ ଦିନ ବଞ୍ଚିବେ, ଯେମିତି ମୁଁ କହୁଥିଲି ପାଣି ପଟକା, ସେ ଛୋଟିଆ କିଛି ସମୟ ପାଇଁ ବି ସେ ହେଇପାରେ, କିଛି ଆଉ ସାଙ୍ଗେ ସାଙ୍ଗେ ହେଇକି ମଧ୍ୟ ସେ ଫାଟି ଯାଇପାରେ। ପାଣି ଫଟକା ହୁଏ ନା, ତାହେଲେ ଏଇ ଯେଉଁ ଜଷ୍ଟ କିଛି ସମୟ, ସେ କିଛି ସମୟଟାକୁ ମୁଁ କେମିତି ବଞ୍ଚିବି, ସେଇଠି କ୍ଲିଅର କଟ୍ କହୁଛନ୍ତି ମୁଁ ଆସିଛି ଉପଭୋଗ କରିବା ପାଇଁ। ଭଗବାନ କୃଷ୍ଣଙ୍କର ଶବ୍ଦ, ସେ କହୁଛନ୍ତି ଏଇ ସମୟ ଭିତରେ ମୁଁ କେବଳ ମାତ୍ର ଆସିଛି ଉପଭୋଗ କରିବା ପାଇଁ। ଆପଣ ଉପଭୋଗ କେମିତି କରିବେ, କେମିତି କରିବେ? ନେଗେଟିଭ ରହିକି କ'ଣ କୌଣସି ମଣିଷ ଉପଭୋଗ କରିପାରିବ? ନେଗେଟିଭ ଚିନ୍ତାରେ କ'ଣ ସେ ଜୀବନର ଉପଭୋଗ କରିପାରିବ? ପଜିଟିଭ ଚିନ୍ତାରେ ହିଁ ଜୀବନର ଉପଭୋଗ ସେ କରିପାରିବ। ଅନ୍ୟମାନଙ୍କର ଦୁଃଖ ଦେଇକି ସେ ଉପଭୋଗ କରିପାରିବ ନା? କାହାକୁ ଆପଣ ଦେଖିବେ, ବହୁତ ଦିନ ହେଲେ ଭାବୁଥିଲେ ତାକୁ ଗାଳି ଦେଇଦେବି, ବା ଆପଣ କାହାକୁ ଗାଳି ଦେଇକି ଆସିଛନ୍ତି, ବା ଦୁଇ ଚଟକଣି ବଜେଇକି ଆସିଛନ୍ତି, ଆପଣ ଭିତରେ ଖରାପ ଲାଗୁଥିବ, ବହୁତ ଖରାପ ଲାଗୁଥିବ, ଆପଣଙ୍କୁ କାହିଁକି ବାଡ଼େଇଦେଲେ କି ଜାଣେ, କାହିଁକି ଗାଳି କଲେ କି ଜାଣେ, ଏମିତି ଆପଣଙ୍କ ଭିତରେ ଲାଗୁଥିବ। ମୋର ମନେ ପଡ଼ୁଛି ଆମର ଜଣେ ସାର୍ ଥିଲେ, ସେ ବହୁତ ବାଡ଼ଉଥିଲେ ପିଲାମାନଙ୍କୁ। ସିଏ କିଛି ଦିନ ତଳେ ଆମ ମୋ ଦୋକାନକୁ ଆସିଥିଲେ, ଯେତେବେଳେ ମୁଁ ତାଙ୍କୁ, ଯେହେତୁ ଏତେ ବଡ଼ ହେଇଯାଇଛି ମୁଁ ସାର୍ଙ୍କୁ ଏଇନେ ପ୍ରଶ୍ନ ପଚାରିପାରିବି, ଷ୍ଟୁଡେଣ୍ଟ ଯେତେ ଥିଲେ ସେତେ ତ ପଚାରି ପାରୁନଥିଲି, ତାଙ୍କୁ ପଚାରିଲି ସାର୍ ଆପଣ ପିଲାମାନଙ୍କୁ ଏତେ ଜୋରେ ଏତେ ବାଡ଼ଉଥିଲେ, ଆପଣ ବାଡ଼େଇବା ପାଇଁ ବହୁତ ଫେମସ୍ ଥିଲେ, ଆଜିକାଲି ତ ବାଡ଼େଇବା ବନ୍ଦ ହେଇଯାଇଛି, ସାର୍ ଆପଣ କାହିଁକି ଏତେ ବାଡ଼ଉଥିଲେ? ମୁଁ ତାଙ୍କୁ ସେ କଥା ପଚାରିଲି, ସେ ମୋତେ କହିଲେ ଆରେ ପୁଅ, ମୁଁ ଯେଉଁଦିନ ପିଲାମାନଙ୍କୁ ବାଡ଼େଇ ଦେଉଥିଲି ସେଇଦିନ ମୁଁ ନିଜେ ଖାଇପାରୁନଥିଲି, ରାତିରେ ଶୋଇ ବି ମଧ୍ୟ ପାରୁନଥିଲି। କଳ୍ପନା କରନ୍ତୁ, ତାଙ୍କ ନାଁ ଆମ ଏରିଆରେ ବହୁତ ନେଗେଟିଭରେ ଆମେ କହୁ ଯେ ସେ ବହୁତ ପିଲାମାନଙ୍କୁ ବାଡ଼ାନ୍ତି, କିନ୍ତୁ ତାଙ୍କ ଭିତର କଥା ଆମେ କେବେ ଜାଣିନଥିଲୁ,
ତାଙ୍କ ଭିତର କଥା ହେଉଛି ସେ ମୋତେ କହିଲେ ଯେଉଁଦିନ ମୋ ପିଲାମାନଙ୍କୁ ବାଡ଼େଇ ଦିଏ ମୋତେ ଏତେ ଖରାପ ଲାଗେ ମୁଁ ସେଦିନ ନା କିଛି ଖାଇପାରେ ନା ରାତିରେ ଶୋଇପାରେ ତାଙ୍କ ଭିତର ଭାରି ବିଚଳିତ ଲାଗେ ଠିକ୍ ସେଇଆ ଆପଣ କାହାକୁ ଗାଳି ଦେଇଦେବେ ଭାବୁଛନ୍ତି ହଁ ବା ଗାଳି ଦେଇଦେଇଛନ୍ତି ଆପଣଙ୍କୁ ଭଲ ଲାଗିବନି କାହାକୁ ବାଡ଼େଇ ଦେଇଛନ୍ତି ଆପଣଙ୍କୁ ଭଲ ଲାଗିବନି ନେଗେଟିଭ କୌଣସି ଜିନିଷ ହେଲେ ବି ଆପଣଙ୍କୁ ଭଲ ଲାଗିବନି ପଜିଟିଭରେ ହିଁ ଆମେ ଜୀବନକୁ ବଞ୍ଚିପାରିବା ଜୀବନକୁ ସେଲିବ୍ରେଟ୍ କରିପାରିବା ପଜିଟିଭ ଆଟିଚ୍ୟୁଡ୍ ଟୁୱାର୍ଡସ୍ ଆୱାର ଲାଇଫ୍ କେବେ ସରିଯିବ ଠିକ୍ ନାହିଁ କ'ଣ କରୁଛି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ୟାର ଫଳ ବି ଇମ୍ପୋର୍ଟାଣ୍ଟ ନୁହେଁ ୟା ଫଳ ମୋ ହାତରେ ନାହିଁ ସେଇ କଥା ହି ତ କହୁଛନ୍ତି ନିଜେ ଯାହା କରୁଛି ନିଜେ ଯାହା ଚିନ୍ତା କରୁଛି ନା ବା ନିଜେ ଯେମିତି ଯାହା ସହିତ କେମିତି ବ୍ୟବହାର କରୁଛି ଗୋଟେ ଅଲ୍ ଟୋଟାଲ୍ ପଜିଟିଭ୍ କରିଦିଅନ୍ତୁ ନିଜର ଭିଜନ୍ ପଜିଟିଭ୍ କରିଦିଅନ୍ତୁ ନିଜ ଚିନ୍ତାଧାରା ପଜିଟିଭ୍ କରିଦିଅନ୍ତୁ ନିଜର ନିଜର ବ୍ୟକ୍ତିତ୍ୱ ପଜିଟିଭ୍ କରିଦିଅନ୍ତୁ ତାହେଲେ ସେଲିବ୍ରେଟ୍ କରିବା ଆମେ ନା ପଜିଟିଭ୍ରେ ଆମେ ଜୀବନ ମଜା ନେଇପାରିବା ସେ କଥା ତ ସେ କହୁଛନ୍ତି ନା ମୁଁ ଆସିଛି ଉପଭୋଗ କରିବା ପାଇଁ ଉପଭୋଗ କ'ଣ ଆମେ ନେଗେଟିଭ୍ରେ କିଛି କରିପାରିବା କରିପାରିବାନି ପଜିଟିଭ୍ରେ ହିଁ ଉପଭୋଗ କରିବା ଭାବୁଛି ଆପଣ ସବୁ ବୁଝିପାରୁଛନ୍ତି ଯଦି ନ ବୁଝିପାରୁଛନ୍ତି ଆଉ ଥରେ ଶୁଣନ୍ତୁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲାଗୁ ମୋତେ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ